ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ସମୟ ତ ରାତି 11:10 ହେଲାଣି। ଆପଣ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେତେ ଗାଡ଼ି ସବୁ, ମାନେ ଯେହେତୁ କମ୍ପାନୀର କାପାସିଟି ଯେତିକି ତା ବାଦେ ଓଭରଲୋଡ଼ ହେବା ସକାଶେ ସେଥିପାଇଁ କମ୍ପାନୀ ଆଉ ମାନେ କଣ୍ଟା ଆଉଟ୍ କରୁନି। ଦେଖନ୍ତୁ କେତେ ସାରା ପୁରା ଗାଡ଼ି ଠିଆ ହେଇଛି ପୁରା ଲାଇନ୍ ଲମ୍ବିକି, ପ୍ରାୟ କଣ୍ଟା ପର୍ଯ୍ୟନ୍ତ ଆଉ ଠିଆ ହେଇଛି। ଏପଟେ ମିରର ଦେଖନ୍ତୁ ପୁରା ପଛ ପୁରା ଫୁଲ୍ ହେଇଯାଇଛି। ଯେହେତୁ କମ୍ପାନୀର ମାନେ କାପାସିଟି ଯେତିକି ସେ ମାନେ ରାତି 12ଟା ହଉ 12ଟା ପୂର୍ବରୁ ହଉ, ମାନେ ଏବେ ସମୟ ଆମେ 10ଟାରୁ ଠିଆ ହେଲୁ। ଯେହେତୁ 10ଟା ଠିଆ ହେଲୁ, କମ୍ପାନୀ କାପାସିଟି ହେଉଛି 7,000 ଟନ୍। ମୁଁ ଶୁଣିବାକୁ ପାଉଛି ଯେତିକି, ଯାହା ବି ହଉ ମୁଁ ଜାଣିନି ଠିକ୍ ସେ, ତ ମାନେ ହେଇଗଲା ପରେ ସେ ଆଉ ଜମା ଘଣ୍ଟା ପାସ୍ କରଉନି। ତଥାପି ଠିଆ ହେଇଛି। ଆମେ ସମାନ 12ଟା ହେଲେ ଯିବୁ। ଦେଖିବୁ ମାନେ ଗାଡ଼ି ବି ଆଜି କୁଆଡ଼େ ବି ଲୋଡ଼ ହେଇଛି ମୁଁ ଜାଣିନି। ଯୁଆଡ଼େ ବି ହେଇଥିବ ଲଙ୍ଗ୍ ହେଇଥିବ ମୁଁ ଭାବୁଛି। ଆଉ ଦେଖନ୍ତୁ ରାତିର ଜର୍ଣ୍ଣି କେମିତି ମାନେ ରାତି ଅନ୍ଧାର ହେଇକି କେମିତି ଯିବାକୁ ପଡ଼ୁଛି, କେତେ ବାଟ ଯିବାକୁ ପଡ଼ୁଛି, ମାନେ ଯିବାକୁ ପଡ଼ିବ। ସକାଳୁ ଖାଲି କରି ପୁଣି ସକାଳୁ ଆସିବା। ବହୁତ ଦିନ ପରେ ମୁଁ ଟିକେ ବ୍ଲଗ୍ ମାନେ ଲେଟ୍ ମାନେ ଛାଡ଼ିଲି। ଆମର କୋରାପୁଟ ବ୍ଲଗ୍ସ ଆଉ ମୁଁ ଛାଡ଼ିନଥିଲି, ଛାଡ଼ିବା। ଆପଣ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଭିଡ଼ିଓଟି ଭଲ ଲାଗୁଛି ଆପଣ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ମୋର ମନୋବଳ ଆହୁରି ବଢ଼ିବ। ମୁଁ ଟିକେ ଆଗକୁ ଆଉ ଟିକେ ଭିଡ଼ିଓ ରେଗୁଲାର ପକେଇବି। ଚାଲନ୍ତୁ ଯିବା ଆଜ୍ଞା। ମାନେ ଏବେ ତ ହେଇନି ଟାଇମ୍, ଗାଡ଼ି ସବୁ ଠିଆ ହେଇଛନ୍ତି। ରାତି 12ଟା ପରେ ଆଉଟ୍ କରିବି। ତେଲ ଫେଲ ପକେଇକି ମୁଁ ଏବେ ବାହାରି ପଡ଼ିଲି, ଯେଉଁଟାକି ଗାନ୍ଧୀ ଛକ। ଆମର ବାଲେଶ୍ୱରଠୁ 30 କିଲୋମିଟର ଆଗକୁ ଯିବ। ରାତି ଯିବା, ଯେହେତୁ ଗାଡ଼ି ଫାଡ଼ି ବହୁତ ବି ହେଇଛି, ଗାଡ଼ି ରାତି ପଳେଇବା ଆଉ। ଦେଖନ୍ତୁ ମୁଁ ଏବେ ବାହାରିକି ଯାଉଛି ମଙ୍ଗୁଳି ପାଖାପାଖି ଆମର ହେଲେ। ଯିବା ଆଉ ଗାନ୍ଧୀ ଛକ। ଜୟ ବଜରଙ୍ଗ ବାଲି। ରାତି 1 ହେଲେ ରୋଡ଼ ପୁରା ସୁନସାନ, ରୋଡ଼ରେ କେହି ନାହାନ୍ତି। ଗୋଟେ ଗାଡ଼ି 1 କିଲୋମିଟର ଆଗରେ ଗଲେ ମୁଁ ତା ପଛରେ ଯାଉଛି। ଏବେ ମଙ୍ଗୁଳି ପୁରା ରୋଡ଼ ଦିଆ ନା। ଏ ଜାଗାଟା ବି ଏତେ ଗହଳି ଥାଏ, ପୁରା ସୁନସାନ। ଚାହୁଁ ମୁଁ ଆସି ପହଞ୍ଚିଗଲି ଆମର ଛତାବର ଟୋଲ୍ ଗେଟ୍। ଏଇଟା ହେଉଛି ଛତାବର ଟୋଲ୍ ଗେଟ୍। ମୋର ହେଲା ଏବେ ଆପଣଙ୍କୁ ଦେଖୁଛି। ମୋର 99 ହେଲା। ମାନେ 99 କିଲୋମିଟର ମାତ୍ର ହେଇଛି ମୁଁ ଆଇଛି। କାହିଁକିନା ମୋର ଆହୁରି ଅଛି 151 କିଲୋମିଟର ମୁଁ ଯିବି ଆହୁରି। ମାନେ 151 କିଲୋମିଟର ଆହୁରି ମୁଁ ଯିବି, ଯେଉଁଟାକି ସମୟ ବି 3ଟା ବାଜିଗଲାଣି। ମୋତେ ପହଞ୍ଚିବାକୁ 6ଟା ଖଣ୍ଡେ ହେଇଯିବ ଆଉ। ସବୁ ରାସ୍ତା ଯାକ ସବୁ ଗାଡ଼ି ବାଲା ସବୁ ଶୋଇଛନ୍ତି ବାଟ ଯାକ। ମୁଁ ଏବେ ବାଲେଶ୍ୱର ପହଞ୍ଚି ଯାଇଛି। ଯେଉଁଟା ଟ୍ରେନ୍ ଲାଇନ୍ ଅଛି, ଆମର ଟ୍ରେନ୍ ଆସିବ ବୋଲି ଫାଟକୁ ପଡ଼ିଛି। ଦେଖନ୍ତୁ ସମୟ ହେଇଗଲାଣି 4ଟା।
ट्रेन आसब ट्रेन भी पाखापाखि हो गला ना ट्रेन माने समय 5टा माने 49 है समय पूरा 5टा 49 माने हिसाब तो आप देखते वीडियो गोटे बाहर 5टा मैं 6टा बाजिगले पूरा गाड़ी नॉनस्टॉप चली अभी बालेश्वर गले पुणी आहरी 30 किलोमीटर अच्छे जावाई गोटे टूल गेट तो अच्छी से सॉरी ट्रेन लाइन अच्छी तो से ठिया गेट पड़ी ट्रेन आसला तो स्लो आउट कौन माल गाड़ी नचे सिमेंट आसो आगे रैक पॉइंट अच्छे तो आसो